ପିଲାମାନେ, ଆଜି ଆମେ ବର୍ଣ୍ଣବୋଧର ଦ୍ୱିତୀୟ ପାଠରେ ଫଳା କ'ଣ ଜାଣିବା। ଫଳା କାହାକୁ କୁହାଯାଏ? ନ, ବ, ୱ, ମ, ର, ଳ, ଲ, ମୂର୍ଧଣ୍ୟ, ୟ ଏହି 9ଗୋଟି ବ୍ୟଞ୍ଜନ ବର୍ଣ୍ଣ ଅନ୍ୟ କେତୋଟି ବ୍ୟଞ୍ଜନ ବର୍ଣ୍ଣ ସହିତ ମିଶି ଯେଉଁ ଚିହ୍ନଗୁଡ଼ିକରେ ପରିଣତ ହୁଅନ୍ତି ସେହି ଚିହ୍ନଗୁଡ଼ିକୁ ଫଳା କୁହାଯାଏ। ଏବେ ଆମେ ନ ଫଳା ଜାଣିବା। ନ ବ୍ୟଞ୍ଜନ ବର୍ଣ୍ଣଟି କେଉଁ କେଉଁ ବ୍ୟଞ୍ଜନ ବର୍ଣ୍ଣ ସହ ମିଶିଥାଏ? ନ ବ୍ୟଞ୍ଜନ ବର୍ଣ୍ଣଟି କ, ଖ, ଗ, ଘ, ଚ, ବର୍ଗେଜ, ତ, ଦନ୍ତେନ, ପ, ବ, ମ, ତାଲବେଶ, ଦନ୍ତେସ, ହ ଏହି ସବୁ ବ୍ୟଞ୍ଜନ ବର୍ଣ୍ଣ ସହିତ ମିଶିଥାଏ। ଆସ ପିଲାମାନେ ନ ଫଳାର କେତୋଟି ଶବ୍ଦ ଜାଣିବା। କାହ୍ନୁ, ଯତ୍ନ, ଅନ୍ନ, ମଗ୍ନ, ବିଘ୍ନ, ପ୍ରଶ୍ନ, ଜହ୍ନ, ରତ୍ନ, ବହ୍ନି, ନିମ୍ନ, ବିଘ୍ନ, ଅଗ୍ନି, ସ୍ୱପ୍ନ, ଛିନ୍ନ, ସ୍ନାନ, ବାସ୍ନା, ଚିହ୍ନ, ଭିନ୍ନ। ମଧ୍ୟାହ୍ନ, ଆହ୍ନିକ, ପ୍ରସନ୍ନ, ଉନ୍ନତି, ଆସନ, ସନ୍ନିଧି, ସନ୍ନ୍ୟାସ, ସନ୍ନ୍ୟାସୀ। ଜଗନ୍ନାଥ, ଅବସନ୍ନ, ସନ୍ନିବେଶ, ସନ୍ନିଧାନ, ବାଧାବିଘ୍ନ, ସନ୍ନିକଟ, ସନ୍ନିପାତ, ବିଘ୍ନରାଜ, ସନ୍ନିବେଶିତ। ନ ଫଳାର କେତୋଟି ବାକ୍ୟ। ପିଲାଟି ପାଠରେ ମଗ୍ନ ଅଛି। କାହ୍ନୁଚରଣ ବହୁ ଉପନ୍ୟାସ ଲେଖିଥିଲେ। ଭାରତର ଉନ୍ନତି ଆମର କାମ୍ୟ। କାଲି ମୁଁ ଗୋଟିଏ ସ୍ୱପ୍ନ ଦେଖିଥିଲି। ସ୍ନାନ କଲି ମୁହିଁ ମଧ୍ୟାହ୍ନ କାଳେ। ରତ୍ନ ମୁଦିଟିଏ ହଜିଲା ଜଳେ। ଆରେ ଜହ୍ନମାମୁଁ ଶରଦ ଶଶୀ। ମୋ କାହ୍ନୁ ହାତରେ ପଡ଼ରେ ଖସି। ଏବେ ଆମେ ବ ଫଳା ଜାଣିବା। ଓଡ଼ିଆରେ ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ବର ଫଳା ନାହିଁ। ଅବର୍ଗୀୟ ୱ ବର୍ଣ୍ଣଟିର ସଂକ୍ଷିପ୍ତ ଚିହ୍ନ ପ୍ରଥମ ବର୍ଣ୍ଣର ନିମ୍ନରେ ଲାଗେ। ଏହି ଚିହ୍ନଟି କେବଳ ବ ସହିତ ଯୋଗ ହେଲେ ବର୍ଗୀୟ ବ ଭାବେ ଗ୍ରହଣ କରାଯାଏ। ବର୍ଗୀୟ ବର ସାଙ୍କେତିକ ଚିହ୍ନଟି କେବଳ ଯୁକ୍ତାକ୍ଷରରେ ଯୋଗ ହୋଇଥାଏ, ଯଥା ଶିମ୍ବ, ଆମ୍ବ, ତମ୍ବା। ୱ ବ୍ୟଞ୍ଜନ ବର୍ଣ୍ଣଟି କେଉଁ କେଉଁ ବ୍ୟଞ୍ଜନ ବର୍ଣ୍ଣ ସହ ମିଶିଥାଏ? ୱ ବ୍ୟଞ୍ଜନ ବର୍ଣ୍ଣଟି କ, ଖ, ଗ, ଘ, ଚ, ଛ, ବର୍ଗେଜ, ଝ, ଟ, ଠ, ଡ, ଢ, ତ, ଥ, ଦ, ଦନ୍ତେନ, ପ, ଭ, ତାଲବେଶ, ଦନ୍ତେସ, ହ ଏହି ସବୁ ବ୍ୟଞ୍ଜନ ବର୍ଣ୍ଣ ସହିତ ମିଶିଥାଏ। ଓ ଫଳାର କେତୋଟି ଶବ୍ଦ। ପକ୍ୱ, ଦ୍ୱାର, ଶ୍ୱାସ, ବିଶ୍ୱ, ଅଶ୍ୱ, ଜ୍ୱର, ଦ୍ୱିଧା, ଦୀପ, ସ୍ୱାଦ, ଜିହ୍ୱା, ସ୍ୱାମୀ, ଧ୍ୱଂସ, ପୃଥ୍ୱୀ, ସ୍ୱର, ଧ୍ୱଜା, ଜ୍ୱାଳା, ଧ୍ୱନି। ରାଜତ୍ୱ, ତପସ୍ୱୀ, ଈଶ୍ୱର, ଗହ୍ୱର, ସ୍ୱଭାବ, ଆହ୍ୱାନ, ଆସୀନ, ବିଦ୍ୱାନ, ସ୍ୱାଧୀନ, ପ୍ରଶ୍ୱାସ। ଓ ଫଳାର କେତୋଟି ବାକ୍ୟ। ଜ୍ୱରକୁ ଔଷଧ, ଜ୍ୱାଳାକୁ ମହୁ। ଦ୍ୱାର ଦ୍ୱାର ବୁଲି ମାଗଇ ଦୁଃଖୀ। ଅଶ୍ୱଟିଏ ଦେଖ ହୋଇଛି ଠିଆ। ଆଶ୍ୱିନ ମାସରେ ଦୁର୍ଗାପୂଜା ହୁଏ। ସ୍ୱାମୀଜୀ ଆମେରିକା ଯାତ୍ରା କରିଥିଲେ। ରାଜାମାନେ ଅଶ୍ୱଚାଳନା ଶିଖୁଥିଲେ। ଜୟ ଜୱାନ ଜୟ କିଷାନ। ମ ଫଳା ଜାଣିବା। ମ ବ୍ୟଞ୍ଜନ ବର୍ଣ୍ଣଟି କେଉଁ କେଉଁ ବ୍ୟଞ୍ଜନ ବର୍ଣ୍ଣ ସହ ମିଶିଥାଏ? ମ ବ୍ୟଞ୍ଜନ ବର୍ଣ୍ଣଟି କ, ଖ, ଗ, ଘ, ଙ, ଟ, ଠ, ମୂର୍ଧଣ୍ୟ, ତ, ଦ, ଦନ୍ତେନ, ମ, ତାଲବେଶ, ମୂର୍ଧନେଶ, ଦନ୍ତେସ, ହ ଏହି ସବୁ ବ୍ୟଞ୍ଜନ ବର୍ଣ୍ଣ ସହ ମିଶିଥାଏ। ମ ଫଳାର ଶବ୍ଦ। ପଦ୍ମ, ଛଦ୍ମ, ଯକ୍ଷ୍ମା, ଉଷ୍ମ, ଭସ୍ମ, ଭୀଷ୍ମ, ଗ୍ରୀଷ୍ମ, ରଶ୍ମି, ଲକ୍ଷ୍ମୀ, ଜନ୍ମ, ଗୁଳ୍ମ, ଆତ୍ମା, ବ୍ରହ୍ମ, ସ୍ମୃତି, ଅସ୍ମ, ବ୍ରହ୍ମା,
ଗହ୍ମା ସୂକ୍ଷ୍ମ ଜନ୍ମଦ ଆତ୍ମିକ ବିସ୍ମୃତି ବାଲ୍ମୀକି ମୃଣ୍ମୟ ଲକ୍ଷ୍ମଣ ସ୍ମରଣ ଶ୍ମଶାନ ବ୍ରାହ୍ମଣ କାଶ୍ମୀର ସମ୍ମାନ ଉନ୍ମାଦ ପଦ୍ମାବତୀ ଆକସ୍ମିକ ପଦ୍ମାଳୟା ପଦ୍ମାସନ ଆୟୁଷ୍ମାନ ଚକ୍ଷୁଷ୍ମାନ ଜନ୍ମଦିନ ବ୍ରହ୍ମପୁର ହିରଣ୍ମୟ ଉନ୍ମୋଚିତ। ମହାଫଳାର ବାକ୍ୟ ପୋଖରୀରେ ପଦ୍ମଫୁଲ ଫୁଟେ। ପୋଲିସ ଛଦ୍ମବେଶରେ ଖବର ସଂଗ୍ରହ କରେ। ବାଲ୍ମୀକି ରାମାୟଣ ଲେଖିଥିଲେ। ଲକ୍ଷ୍ମୀ ପଦ୍ମାଳୟ ବୋଲି ଆମେ ଜାଣୁ। ଆଜି ଗୋଟିଏ ଆକସ୍ମିକ ଦୁର୍ଘଟଣା ଘଟିଲା। ଆମ ଜନ୍ମଭୂମିର ନାମ ଭାରତ। ମଗୁଶିର ମାସରେ ଲକ୍ଷ୍ମୀ ପୂଜା ହୁଏ। ବାଲ୍ମୀକି ନାମରେ ଜଣେ ବଡ଼ ଋଷି ଥିଲେ। ସେ ରାମାୟଣ ରଚନା କରିଥିଲେ। ଆଜିର ଅଧ୍ୟାୟଟିକୁ ଏଇଠି ରଖିବା। ପରବର୍ତ୍ତୀ ଅଧ୍ୟାୟରେ ଅନ୍ୟ 5ଟି ଫଳା କ'ଣ ଜାଣିବା।